ଫୁଲ ତ ଆପଣମାନେ ବହୁତ ଦେଖିଥିବେ, ବହୁତ ଥର ବଗିଚାରେ ବି ବୁଲିଥିବେ, କିନ୍ତୁ କେବେ ଭାବିଛନ୍ତି ଯେ ସ୍ପେସ୍ରେ କେବେ ଫୁଲ ଫୁଟିବ? ସେ ଫୁଲ କେବେ ଆପଣ ଦେଖିଛନ୍ତି କି? ଏମିତି ଗୋଟେ ଫଟୋ ଏବେ କିଛିଦିନ ତଳେ ନାସା ସେୟାର କରିଛି ତା'ର ଇନଷ୍ଟାଗ୍ରାମରେ, ଆପଣ ଯାଇ ଦେଖି ବି ପାରିବେ। ଏ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଜିନିଆ ଫୁଲ ଯାହା ଫୁଟିଛି ନାସାର ସ୍ପେସ୍ ଷ୍ଟେସନରେ, ଏବଂ ଇଏ ଫୁଲର ଫଟୋ ଉତ୍ତୋଳନ କରିଛନ୍ତି ନାସାର ଆଷ୍ଟ୍ରୋନଟ୍ ଜେଲ୍ ଲିଣ୍ଡ୍ରିନ୍, ଯିଏକି 2015ରୁ ସ୍ପେସ୍ରେ ଫୁଲ ଉପରେ ଗବେଷଣା କରୁଛନ୍ତି। ନାସା ସେଠି ଗୋଟେ ବଗିଚା ବିକଶିତ କରୁଛି ଯାହା ଉପରେ ସେମାନେ ଗବେଷଣା ଚଲାଉଛନ୍ତି। ସେମିତି 1970 ୟାକୁ ନେଇ ଗବେଷଣା ଚାଲିଛି, କିନ୍ତୁ 2015 ଜେଲ୍ ଲିଣ୍ଡ୍ରିନ୍ ୟା ଉପରେ ନିର୍ଦ୍ଦିଷ୍ଟ ଭାବରେ ଗବେଷଣା ଜାରି ରଖିଛନ୍ତି।